ମା' ଆଜି ମୁଁ ତମକୁ ଖୋଜୁଛି। ହେ ମା' ଦୟାମୟୀ ଶକ୍ତିମୟୀ, ତମକୁ ଏ ସଂସାର ସାରା ଖୋଜୁଛି ମା'। କେବେ କେବେ ମା'ର ବାତ୍ସଲ୍ୟରେ, ପୁଣି କେତେବେଳେ ସ୍ତ୍ରୀ ବଢ଼ାଇଥିବା ଖାଦ୍ୟ ଥାଳିରେ, ପ୍ରେମିକର ପ୍ରେମରେ, ସ୍ୱାମୀର ବିଶାଳ ଛାତିରେ, ପିତାର ବେକ ଗାମୁଛାରେ। ମା' ପିତା ଓ ସ୍ୱାମୀଠାରେ ଖୋଜିବା ବେଳେ ଲୋକ ମୋ ଉପରେ ହସିଲେ ମା', ଆଉ କହିଲେ, ଆରେ ତୋତେ କ'ଣ ଲିଙ୍ଗଗତ ପାର୍ଥକ୍ୟ ଜଣା ନାହିଁ କି? ମା' ତମେ କ'ଣ ପୁରୁଷ ଦେହରେ ବାସ କର ନାହିଁ କି? ନା, ମଣିଷ ରୂପରେ ପୁରୁଷ ଏକଥା ଭୁଲି ଯାଇଛି ଯେ ପୁରୁଷ ଦେହରେ ବି ମାତୃଶକ୍ତି ରହିଛି। ମା', ଉଭୟ ପୁରୁଷ ଓ ନାରୀ ଦେହରେ ତମେ ବାସ କରୁଛ ବୋଲି ସେମାନେ ଭୁଲିଗଲେଣି। ତେଣୁ ସେମାନେ ଶାରୀରିକ ଆନନ୍ଦ, ଇଚ୍ଛା, ଅହଙ୍କାରରେ ସମ୍ପୂର୍ଣ୍ଣ ବ୍ୟସ୍ତ। ସେମାନଙ୍କ ଜ୍ଞାନ ସେଥିପାଇଁ ତୁମକୁ ନାରୀ କହି ମୋ ଉପରେ ହସିବାରେ ଲାଗିଛି। ମୁଁ ସେଥିପାଇଁ ଖୋଜି ଖୋଜି ନୟାନ୍ତ ହେଲି ମା', କିନ୍ତୁ ତମକୁ ପାଇଲି ନାହିଁ। ମା', ମନେ ପଡ଼େ ପୁରାଣ କଥା। ଋଷି ଭୃଙ୍ଗୁ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ। ଦର୍ଶନାର୍ଥେ ମହାଦେବଙ୍କ ନିକଟକୁ ଆସିଥାନ୍ତି। ସେ ମହାଦେବଙ୍କୁ ପରିକ୍ରମଣ କରିବାକୁ ଚାହିଁଲେ, କିନ୍ତୁ ଦେଖିଲେ ମାତା ପାର୍ବତୀ ମହାଦେବଙ୍କ ନିକଟରେ ଆଉଜେଇ ବସିଥାନ୍ତି। ପୁରୁଷର ଅହଙ୍କାରରେ ସେ ମାତା ପାର୍ବତୀଙ୍କୁ ପରିକ୍ରମଣ କରିବାକୁ ଚାହିଁଲେ ନାହିଁ। ତେଣୁ ସେ କେତେବେଳେ ମୂଷା ହୋଇ, ଆଉ କେତେବେଳେ ମହୁମାଛି ହୋଇ କେବଳ ମହାଦେବଙ୍କୁ ପରିକ୍ରମଣ କରିବାକୁ ଚାହିଁଲେ। ମହାଦେବଙ୍କୁ ବି ଏକଥା ଖରାପ ଲାଗିଲା। ତେଣୁ ସେ ମାତା ପାର୍ବତୀଙ୍କ ସହ ଅର୍ଦ୍ଧନାରୀଶ୍ୱର ରୂପ ହୋଇଗଲେ। ଋଷି କଳା ମହୁମାଛି ହୋଇ ପରିକ୍ରମଣ କରୁଥିବା ସମୟରେ ମା ପାର୍ବତୀଙ୍କ ଚକ୍ଷୁରେ ପଶିଗଲେ। ତାଙ୍କୁ ମା ପାର୍ବତୀ ହାତରେ ତଳକୁ ଛାଟିଦେଲେ। ଋଷିଙ୍କର ଗୋଡ଼ ହାତ ଭାଙ୍ଗିଗଲା ଓ ସେ ତଳେ ପଡ଼ିଗଲେ। ମା ପାର୍ବତୀ ଋଷିଙ୍କୁ ଅଭିଶାପ ଦେଲେ ଯେ ତାଙ୍କ ଶରୀରର ସମସ୍ତ ନାରୀ ଶକ୍ତି ଲୋପ ପାଇଯାଉ। ଋଷି ସଙ୍ଗେ ସଙ୍ଗେ ନିଷ୍କ୍ରିୟ ହୋଇଗଲେ। ଋଷି ଅନୁତାପ କଲେ, ଭୁଲ ମାଗିଲେ। ନିଜର ସେ ଗୋଡ଼କୁ ସୁସ୍ଥ ନ କରାଇ ତୃତୀୟ ଗୋଡ଼ ଲଗାଇବାକୁ କହିଲେ। ଫଳରେ ଆସୁଥିବା ବଂଶପିଢ଼ି ତାଙ୍କୁ ଦେଖି ମନେ ପକାଇବେ ଯେ ପୁରୁଷ ଦେହରେ ବି ନାରୀତ୍ୱ ମାତୃତ୍ୱ ରହିଛି। ସ୍ୱାମୀ ଓ ସ୍ତ୍ରୀ ପରସ୍ପର ପରିପୂରକ, ଠିକ୍ ଅର୍ଦ୍ଧନାରୀଶ୍ୱର ରୂପ ପରି। ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିରେ ପରସ୍ପର ସାଥିରେ ଅର୍ଦ୍ଧନାରୀଶ୍ୱର ରୂପ ପରି ରହିଲେ ସମସ୍ତ ବିପଦ ଟଳିଯିବ ଓ ସେମାନେ ସନ୍ତାନର ଉପଯୁକ୍ତ ପିତାମାତା ହୋଇପାରିବେ। କିନ୍ତୁ ମା, ଉଭୟ ନାରୀ ପୁରୁଷ, ସ୍ୱାମୀ ସ୍ତ୍ରୀ, ପିତାମାତା ଏ ସତ୍ୟକୁ ଭୁଲି ପୁଣି ସେହି ପୁରୁଷ ନାରୀଙ୍କର ଅହଙ୍କାରରେ ମଜି ରହିଲେଣି। ଫଳରେ ଏମାନଙ୍କ ଦେହରେ ମାତୃଶକ୍ତିର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଲାଣି। ଏମାନେ ମାତୃତ୍ୱ ନାରୀତ୍ୱକୁ ଶାରୀରିକ ଭିନ୍ନତା ବୁଝିଲେଣି। ତେଣୁ ଧୀରେ ଧୀରେ ନିଷ୍କ୍ରିୟ ହେବାକୁ ଲାଗିଗଲେଣି। ଉତ୍ତମଠୁ ବିମୁଖ ହୋଇ ଅସୁର ଅସୁରୁଣୀ ପରି ଅସାମାଜିକତା, ଅସଭ୍ୟତା ପଛରେ ଧାଇଁଲେଣି। ହେ ମା, ତମେ ପ୍ରେମରୁ କ୍ରୋଧ, କ୍ରୋଧରୁ ଶତ୍ରୁନାଶର ଏକ ବିସ୍ତୃତ ବିବରଣୀ ବୁଝାଇଛ। ହୁଏତ ମୋର ଏ ଲେଖନୀ ବ୍ୟାଖ୍ୟା କରିବାକୁ ହାରିଯାଇପାରେ, କିନ୍ତୁ ମୋର ତୁମ ପ୍ରତି ଥିବା ପ୍ରେମ, ଭକ୍ତି, ଶ୍ରଦ୍ଧା ପଛଘୁଞ୍ଚା ଦେବାକୁ ନାରାଜ ମା। ତେଣୁ ତୁମ ଆଶୀଷ ମୁଁ କାମନା କରୁଛି। ମା, ତୁମେ ମଣିଷରୁ ଆଦିଶକ୍ତି ହେବାର ଏକ ଲମ୍ବା ଅଧ୍ୟାୟ ବୁଝାଇ ଦେଇଛ। ମା ସତୀ, ମା ସତୀ ରୂପରେ ତୁମେ ଦକ୍ଷ ରାଜାଙ୍କ ପାଖକୁ ଜନ୍ମ ନେଇ ମହାଦେବଙ୍କୁ ପ୍ରେମ କରିଲ। ମହାଦେବ ବି ତମକୁ ପ୍ରେମ କରୁଥିଲେ। ଗୋଟେ ପାର୍ଶ୍ୱରେ ଦକ୍ଷ ପ୍ରଜାପତି ଆସନରେ ଅଳଙ୍କୃତ ହୋଇ ଲୋକମାନଙ୍କୁ ଯଜ୍ଞ, ନିୟମ, ରୋଜଗାରରେ ବାନ୍ଧିବାକୁ ଚେଷ୍ଟା କରୁଥିଲା ବେଳେ, ଅନ୍ୟପଟେ ମହାଦେବ ସମସ୍ତ ଲୋଭ, ମୋହ, ଅନ୍ଧବିଶ୍ୱାସ, ଅଯଥା ଜାତିଗତ ବିଶେଷତାର ଊର୍ଦ୍ଧ୍ୱରେ ରହିବାକୁ କୁହନ୍ତି। ମନରେ ପ୍ରେମ, ଭକ୍ତି, ଶ୍ରଦ୍ଧା ନଥିଲେ କୌଣସି ତପଜପ ଫଳପ୍ରଦ ହୁଏ ନାହିଁ। କର୍ମ ଦୁଇ ପ୍ରକାର, ସକାମ କର୍ମ ଓ ନିଷ୍କାମ କର୍ମ। ଯେଉଁ ବ୍ୟକ୍ତି ଯେକୌଣସି ଆଶା ରଖି ମହାଦେବଙ୍କୁ ଡାକେ ତାଙ୍କୁ ଫଳ ମିଳେ, କିନ୍ତୁ ସେ ଫଳର ସୁପ୍ରଭାବ ଓ କୁପ୍ରଭାବ ଚକ୍ରରେ ଘୂରି ବୁଲୁଥାଏ। ଆଉ ସେ କୌଣସି କାମନା ନ କରି, ଯିଏ କାମନା ନ କରି ଅର୍ଥାତ୍ ସ୍ୱାର୍ଥ ନ ରଖି ଭକ୍ତି କରେ, ପୂଜା କରେ, ସେ ହିଁ ଈଶ୍ୱର ପ୍ରାପ୍ତି ହୁଏ। ମହାଦେବଙ୍କ ଚିନ୍ତାଧାରା ନିରାଡ଼ମ୍ବର। ପ୍ରକୃତି ପ୍ରେମରେ ଆନନ୍ଦ ପାଇବାର ମାର୍ଗ ଖୋଜେ। ମହାଦେବ ପୁଣି ଦେବାଧିଦେବ। ମହାଦେବଙ୍କର ଏହି ନିରାଡ଼ମ୍ବର ଜୀବନ ଦକ୍ଷ ରାଜାର ପସନ୍ଦ ନଥାଏ। ସତୀ ରୂପରେ ମହାଦେବ ଅନେକ ବୁଝାଇଲେ ନିଜ ଭିତରେ ଈଶ୍ୱର ପ୍ରାପ୍ତିର ମାର୍ଗ, କିନ୍ତୁ ମା ସତୀ ନିଜ ଶରୀରରୁ ମଣିଷ ରୂପୀ ଗୁଣ ତଥା ମୋହ, ନିଜର ପର, ହସ, ଲୁହ, କାନ୍ଦରେ ବୁଡ଼ି ରହିଲେ। ଶେଷରେ ପିତାଙ୍କର ଯଜ୍ଞ ଦିନ ହୃଦୟଙ୍ଗମ କଲେ ଏ ଶରୀର ମହାଦେବଙ୍କ ପାଇଁ ଯୋଗ୍ୟ ନୁହେଁ। ତେଣୁ ଯଜ୍ଞକୁଣ୍ଡରେ ପ୍ରାଣ ହାରିଦେଲେ।
पुनः हिमावत राजा और राणी मेनका पाखु जन्म नेले पार्वती रूपरे। सेठी भी तांकु ए मनीष देहरे ईश्वर प्राप्ति करिवार थिला। तेणु से राजसुख छाड़ी महादेवंकर 16 सोमवार अति निष्ठार सह करबाकु लागिले। एठी भूलोकर मनीष माने निश्चित कहिबे पार्वती को शिव को पाइबार थिला, तेणु से तपस्या करिले। आमको किछि पाइबार थिले करिबु। एकथा विचार करिवारु बुझिली ईश्वर सह मिलन भिन्न भिन्न भावनारे होई पारे। माँ तमे से दिन मनीष शरीर बुझेई देल। तमे भक्तटीए पिता होई, पुत्र होई, माता होई, प्रेमिका होई, स्त्री होई कि संतान होई कि भक्तटीए होई किछि भी संपर्क रे ईश्वर सह जोड़ी पारिबो। खाली मनटा निष्काम हेबा दरकार। मनीष हुअन्तु कि कौनसी जीव देहरे भगवान को खोजी पाई पारिबो, सेथिपाई आग्रह रहिबा दरकार। तमे निराडंबर तपस्या करिबा जोगु निज भितरर आदि शक्ति को जागृत करि पारिलो। तेणु निज भितरर शक्ति को चिन्हिबा पाई आग्रह, तपस्या, जोग, ध्यान धारणार आवश्यकता रहिछि। ताहेले मनीष संसारर दुख सुखरू निजको निवृत्ति रखिपारिब, एकाग्र चित्तरे रहीपारिब। माँ महालया ठारू तमे पृथ्वी को आस 9टी अवतार रे भिन्न भिन्न वार्ता दे मनीष मानक बुझाई देबा पाई। किंतु माँ अनेक भक्त तुमको सुना रूपा दान देउथबारे देखिली। माँ तमे बा आदिशक्ति प्रकृतिर देवी, तमे प्रकृतिर कोणे कोणे विद्यमान। ए सुना रूपा गहना तम पाखर मूल्यहीन। मंडप ठारू भक्त क्योंठी भी तुमको अनुभव करि पारिले नाही। घर को पळेई आसिली। चुपचाप तुमर अवतार कथा भाबिली। नवरात्रिर प्रथम दिन रे तुम शैलपुत्री रूप प्रत्येक जीवनर नूतन सृष्टि को बुझाए, जीवनर जीवनी शक्ति को बुझाए। ताहा सह एई रूप बुझाए जे एक पवित्र जीवनटी ही समाज कल्याण करि परिबो। द्वितीय दिन रे ब्रह्मचारिणी रूप तुमर समाज को बुझाए। प्रकृत ज्ञान पाइबाकु हेले निज भितर प्रकृत शक्ति जागृत करबाकु हेले निजको कषण देबाकु पड़िबो। निज भूल को न घोड़ाई निजको दंड देबाकु पड़िबो, दोष सुधारिबाकु पड़िबो। ताहाले प्रकृत ज्ञान अर्जन करि परिबो। तृतीय दिन रे माँ चंद्र घंटा भक्त मानकु रक्षा और असुर मानक विनाश करती। अर्थात ज्ञान पाइले मनुष्यटीए किए ठीक किए भूल, केउ कर्म ठीक केउ कर्म भूल जानी परिबो। चतुर्थ दिन रे माँ कुष्मांडा रूपरे बुझेइच किपरि निज भितरर शक्ति जहाँ एक अंडक रूपरे सज्जित होई रहिछि ताकु चिन्हि परिबो। पंचम दिन रे माँ स्कंद माता रूपरे हातरे भगवान कार्तिकेय को धरी तमे बुझेइच निज भितरर शक्ति चिन्हिले तुमे आश्रित जेपरि माताटीए पई ता संतान मानकु रक्षा करि परिबो। षष्ठ दिन रे माँ कात्यायनी रूपरे तुमे बुझेइछ कौनसी नकारात्मकता प्रश्रय देवा उचित नुहे, सेथिपाई युद्ध बा प्रतिवाद करबा उचित। माँ कात्यायनी रूप माँ पार्वतींकर भयंकर रूप। सप्तम दिन रे माँ कालरात्रि रूपरे मनीष को निज भितरर अज्ञान अंधकार लोप करबा शिखैल। मानसिक दृढ़ता साहसिकता गुणगुड़िक निज भितरर उद्भव कराइबा शिखैल। अष्टम दिन रे महागौरी रूपरे तमे निज निज भितरर पवित्रता शांति आध्यात्मिकता सृष्टि करिबा शिखैल और शारीरिक स्तर रे एगुड़िक एक आवश्यकता अछि बोली बुझाई देल। नवम दिन रे माँ सिद्धिदात्री उपरोक्त समस्त नियम मानिले जने सिद्धि प्राप्ति होई परिबो। बेले बेले जाग्रत हेउतबा निज भितरर तथा बाहरर शत्रु सहित लड़ी परिबो। एही दिन महिषासुर को माँ तुमे बद्ध करी संसार को एक नकारात्मक रु बंचेइथिल। दशमी विजया दशमी रे बुझेइच ए नियम उपाय रे जने शरीर और शरीर बाहर असुर मान को निपात करी संतोष और शांति प्राप्त करि परिबो। ए कथा जानी मु पचारिली माँ बाहरे नुहे मु बुझी पारिली। माँ ए कथा जानी मु बुझी पारिली बाहरे नुहे निज भीतरर मातृशक्ति को उभय पुरुष और नारी जागृत करि पारिले से तुमको असली पूजा दे परिबो। जय मातृशक्ति। नमस्कार मु रश्मि रेखा। मोर माँ को ऊपर ए सुंदर अनुभवटी आपण माने भी मातृशक्ति ऊपर कौन अनुभव करती निश्चित कहिबे। नमस्कार। जय जगन्नाथ।